ନମସ୍କାର, ମୁଁ ତ୍ରିଲୋଚନ। ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ। ସାଙ୍ଗମାନେ, ଆପଣ ଯଦି ପଞ୍ଚମ ପାସ୍ କରି ପାଠପଢ଼ା ଛାଡ଼ି ଦେଇଛନ୍ତି, ତାହେଲେ ଆପଣ ଚାହିଁଲେ ଡାଇରେକ୍ଟ ମେଟ୍ରିକରେ ଆଡ଼ମିସନ ନେଇପାରିବେ ଏବଂ ମେଟ୍ରିକର ବୋର୍ଡ଼ ଏକ୍ଜାମ ଦେଇପାରିବେ। ତ ଆପଣ କିପରି ମେଟ୍ରିକ ଏକ୍ଜାମ ଦେବେ, ଏହା ସହିତ ଆପଣ କିପରି ଆଡ଼ମିସନ କରିବେ, ସମ୍ପୂର୍ଣ୍ଣ ପ୍ରୋସିଡ଼ିଓର ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ସାଙ୍ଗମାନେ, ମୁଁ ଆପଣଙ୍କୁ କହି ରଖିବି, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ମିଳୁଛି ଚାନ୍ସ। ଯଦି ଆପଣ ପଞ୍ଚମରୁ ଅଧିକ କ୍ଲାସ୍ ପଢ଼ିକି ପାସ୍ କିମ୍ବା ଫେଲ୍ ହେଇକି ରହିଯାଇଛନ୍ତି, ତାହେଲେ ଆପଣ ଚାହିଁଲେ ଡାଇରେକ୍ଟ 10 କ୍ଲାସ୍ରେ ବା ମେଟ୍ରିକରେ ଆଡ଼ମିସନ ନେଇପାରିବେ ଏବଂ ଆପଣ ମଧ୍ୟ ବୋର୍ଡ଼ ଏକ୍ଜାମ ଦେଇପାରିବେ। ଯେପରି ଜେନେରାଲ ପିଲାମାନେ ମେଟ୍ରିକ ଏକ୍ଜାମ ଦେଉଛନ୍ତି, ଆପଣ ଚାହିଁଲେ ମଧ୍ୟ ସେହିପରି ଏକ୍ଜାମ ଦେଇପାରିବେ। ତ ସେମାନେ ଡାଇରେକ୍ଟ ରେଗୁଲାରରେ ଆଡ଼ମିସନ କରୁଛନ୍ତି, ତ ଆପଣଙ୍କୁ ଅନ୍ୟ ଏକ ସ୍କୁଲରେ ଆଡ଼ମିସନ କରିବା ପାଇଁ ପଡ଼ିବ, ଯାହାକି ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲିଂ ଓଡ଼ିଶା। ଏହାକୁ ମଧ୍ୟ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ହ୍ୟାଣ୍ଡେଲ୍ କରୁଛି। ଯେପରି ଆପଣଙ୍କର ମେଟ୍ରିକ ଏକ୍ଜାମିନେସନ୍ ସାର୍ଟିଫିକେଟ୍ କାମ କରିବ, ଠିକ୍ ସେହିପରି ଆପଣଙ୍କର ମଧ୍ୟ ଏଇ ଓପନ୍ ସ୍କୁଲ ସାର୍ଟିଫିକେଟ୍ କାମ କରିବ। ଆପଣ ଯଦି ଏହି ସ୍କୁଲରେ ଆଡ଼ମିସନ କରି ନିଜର 10 କ୍ଲାସ୍କୁ ପାସ୍ କରୁଛନ୍ତି, ତାହେଲେ ଆପଣ ଯେକୌଣସି କୋର୍ସ, ଯେପରି ଆପଣଙ୍କର ମେଟ୍ରିକ ପାସ୍ ପରେ ପିଲାମାନେ ଯେଉଁ ସବୁ କୋର୍ସ କରିପାରୁଛନ୍ତି, ଆପଣ ସେହି ସବୁ କୋର୍ସ କରିପାରିବେ। ଏବଂ ମନେ ରଖନ୍ତୁ, ରେଗୁଲାର ପିଲାମାନଙ୍କର ସାର୍ଟିଫିକେଟ୍ ଏବଂ ଆପଣଙ୍କର ଯେଉଁ ଓପନ୍ ସ୍କୁଲ ସାର୍ଟିଫିକେଟ୍ ସମାନ ଭାବରେ ଇକ୍ୱିଭାଲେଣ୍ଟ ରହିବ, ଆପଣ ମଧ୍ୟ ସବୁ କୋର୍ସ କରିପାରିବେ। ତ ମୁଁ କହି ରଖିବି ଆପଣ କିପରି ଏହି କୋର୍ସରେ ଆଡ଼ମିସନ କରିବେ। ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ ବର୍ଷ ଜାନୁଆରୀରୁ ମାର୍ଚ୍ଚ ଏବଂ ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏହି 2 ଫେଜ୍ରେ ଆପଣଙ୍କର ଆଡ଼ମିସନ ଷ୍ଟାର୍ଟ ହେଉଛି। ତ ଆପଣ ଚାହିଁଲେ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଆଡ଼ମିସନ କରିପାରିବେ, ତ ଆପଣ ମଧ୍ୟ ଚାହିଁଲେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ଆଡ଼ମିସନ କରିପାରିବେ। ତ ଆପଣ କେଉଁଠି ଆଡ଼ମିସନ କରିବେ, ସିଧାସଳଖ ଆପଣଙ୍କ ଗାଁ ସ୍କୁଲ ଯେଉଁଠିକି 10 କ୍ଲାସ୍ ଅଛି ବା ହାଇସ୍କୁଲକୁ ଯାଆନ୍ତୁ। ହାଇସ୍କୁଲକୁ ଗଲା ପରେ ସେଠି ପଚାରି ବୁଝନ୍ତୁ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲିଂ ଓଡ଼ିଶା ବିଷୟରେ ବା ଓଡ଼ିଶା ମୁକ୍ତ ବିଦ୍ୟାଳୟ ବିଷୟରେ ବୁଝନ୍ତୁ ଏବଂ ଆପଣ କିପରି ଡାଇରେକ୍ଟ 10 କ୍ଲାସ୍ରେ ଆଡ଼ମିସନ କରିବେ ସେ ବିଷୟରେ ମଧ୍ୟ ବୁଝିପାରିବେ। ପ୍ରାୟ ସମସ୍ତ ବ୍ଲକର, ଓଡ଼ିଶାରେ ଥିବା ସମସ୍ତ ବ୍ଲକରେ ଯେଉଁ ବ୍ଲକ୍ ଲେବୁଲ୍ ସ୍କୁଲ ଅଛି, ସେହି ସବୁ ବ୍ଲକ୍ ଲେବୁଲ୍ ସ୍କୁଲ ଗୁଡ଼ାକ ଆପଣଙ୍କର ରହିଛି ଓପନ୍ ସ୍କୁଲ ସେଣ୍ଟର ଗୁଡ଼ାକ। ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ବ୍ଲକ୍ ଲେବୁଲ୍ ସ୍କୁଲକୁ ଡାଇରେକ୍ଟ ଯାଇ ଏ ବିଷୟରେ ବୁଝିପାରିବେ। ତ ଆପଣ ଡାଇରେକ୍ଟ ପଞ୍ଚମ ପାସ୍ କରିଥିଲେ ବା ଆପଣ ଯେକୌଣସି କ୍ଲାସ୍ ପାସ୍ କରି ରହିଯାଇଛନ୍ତି, ଆପଣଙ୍କର ଏଟଲିଷ୍ଟ ବୟସ 14 ହେଇଥିବା ଦରକାର ଏବଂ ଆପଣଙ୍କର 14 ପରେ ଯେତେ ବର୍ଷ ହେଉ ପଛେ ଆପଣ 60 ଯାଏ ଏଇ ଏକ୍ଜାମ୍ ଦେଇପାରିବେ। ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଓଡ଼ିଶା ବୋର୍ଡ଼ ଯାହାକୁ ହ୍ୟାଣ୍ଡେଲ୍ କରୁଛି, ଯାହା ଆପଣ ଜାଣିଥିବେ BSE, ଓଡ଼ିଶା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଯାହାକୁ କି ରେଗୁଲାର ମେଟ୍ରିକ ରେଗୁଲେସନ୍ ଯିଏ ତିଆରି କରୁଛି, ଠିକ୍ ସେହି ଏକ୍ଜାମିନେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଜେନେରାଲ 10 କ୍ଲାସ୍ରେ ଯେଉଁ ସବୁ ବହି ଅଛି, ଆପଣ ମଧ୍ୟ ଏଠି ସେହି ସବୁ ବହି ଉପରେ ଏକ୍ଜାମ୍ ଦେବେ। ଆଶା କରୁଛି ଇନଫର୍ମେସନ୍ଟି ନିହାତି ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଆପଣଙ୍କ ସାଙ୍ଗ ମାନେ ଇଣ୍ଟରେଷ୍ଟ ଅଛନ୍ତି ପାଠ ପଢ଼ିବା ପାଇଁ, ଯାହାର କି ପଞ୍ଚମ ପରେ ପାସ୍ କରିଛନ୍ତି, ବହୁତ ପିଲା ଅଷ୍ଟମ, ନବମ, ଦଶମ ତ ଫେଲ୍ ହେଇଥିଲେ ମଧ୍ୟ ଆପଣ ଏହି କୋର୍ସ ପାଇଁ ଆପ୍ଲାଏ କରିପାରିବେ। ତ ଆପଣ ପଞ୍ଚମ ପରେ ଯେକୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ଥାଉ, ଆଟଲିଷ୍ଟ ଆପଣଙ୍କର ଏଜ୍ ତ 14 ଉପରକୁ ହେଇଥିବା ଦରକାର ଏବଂ ଆପଣ ମଧ୍ୟ ଯେକୌଣସି ଏଜ୍ରେ ହୋଇଥିଲେ ଏହି କୋର୍ସ ପାଇଁ ଆଡ଼ମିସନ୍ କରିପାରିବେ। ନିହାତି ଭାବରେ ବହୁତ ଭଲ ଚାନ୍ସ। ଯେଉଁମାନେ ପାଠ ପଢ଼ି କିଛି କରିବା ପାଇଁ ଚାହୁଁଛନ୍ତି ବା ଫାଇନାନ୍ସିଆଲ କଣ୍ଡିସନ୍ ବା ଅନ୍ୟ କୌଣସି କାରଣବଶତଃ ସେମାନେ ପାଠ ପଢ଼ିନଥିଲେ ବା ଅଷ୍ଟମ, ନବମ, ପଞ୍ଚମ ପରେ ବନ୍ଦ ହୋଇସାରିଥିଲେ, ସେମାନେ ଏବେ ମଧ୍ୟ ଡାଇରେକ୍ଟ ଏକ୍ଜାମ୍ ଦେଇପାରିବେ, ମେଟ୍ରିକ୍ ବା ଦଶମ ଶ୍ରେଣୀର ପରୀକ୍ଷା ଦେଇପାରିବେ ଏବଂ ସେମାନେ ରେଗୁଲାର କୋର୍ସ କରିପାରିବେ। ନିହାତି ଭାବରେ ସାଙ୍ଗମାନଙ୍କ ସହିତ ଏହି ଇନଫର୍ମେସନ୍ ଭିଡ଼ିଓ ସେୟାର କରନ୍ତୁ, ତାକି ଆପଣଙ୍କ ସାଙ୍ଗର କିଛି ଫାଇଦା ହୋଇପାରିବ। ନିହାତି ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।